हाय फ्रेंड्स, जय जगन्नाथ। वेलकम टू आवर चैनल। आज आम बुलवाक आसो गोटे जगह, चलते देख। फ्रेंड्स मैंने आम चैनल को देखा आगर आम चैनल को सब्सक्राइब कर दिखता। ଏଇଟା ଶୀତଳ ଷଷ୍ଠୀ ପାଇଁ ମୀନା ବଜାର ବସିଛି ସମ୍ବଲପୁରରେ। ଏଇଟା ବସିଛି ଆମର ମଇଁଠାପାଲି, ମଇଁଠାପାଲି ଏଠି ସାଇଡ଼୍ରେ ପଡ଼ିଆ ଅଛି, ସେ ପାଖରେ ଶୀତଳ ଷଷ୍ଠୀ ମୀନା ବଜାର ବସିଛି। ଏଇଟା ପାଖାପାଖି ହେଇଗଲାଣି, 10 ଦିନ ହେଇଗଲାଣି। ଆଜି ତ ପ୍ରବଳ ଭିଡ଼, ଆମେ 2-3 ଥର ଆସିଛୁ କିନ୍ତୁ ଖାଲି ରହୁଥିଲା, କିନ୍ତୁ ଆଜି ବହୁତ ଭିଡ଼ ରହୁଛି। ପ୍ରବଳ ଭିଡ଼ ହେଇଛି, ପୁରା କିଣାକିଣି ଚାଲିଛି ସମସ୍ତେ। ନା ନା, ରେଣ୍ଟରେ ମୋ ମୁଣ୍ଡ ବୋଲା ବସିପାରିବି। ଏଇଠି ଦେଖନ୍ତୁ ହେଲିକପ୍ଟର ସବୁ ପ୍ରକାର ଆସିଛି ଏଠି ଛୁଆମାନଙ୍କ। ଆଉ କ'ଣ ଛୁଆଟା ଛୋଟ ଛୁଆମାନେ ବସୁଛନ୍ତି, କିଏ ମୋତେ କହୁଛନ୍ତି ହେଲିକପ୍ଟରରେ ବସିବୁ ଯା, ଷ୍ଟାର୍ଟ ହବ ନା। ଏଇଟା ତ ଆହୁରି ବଡ଼ ଡର ଲାଗିବ ନା। କେମିତି ହେଇଛି ପୁରା, ମୁଁ ତ ଦେଖିନଥିଲି କେବେ। ରେଣ୍ଟ ବି ବହୁତ ବଡ଼ ହେଇଛି, ମୁଁ ଛୋଟ ରେଣ୍ଟରେ ଥୋଡ଼େ ବସିଥିଲି, ବହୁତ ବଡ଼ ରେଣ୍ଟ। ଏଇଟା ଛୋଟ ରେଣ୍ଡିଟା, ଏଇଟା ଆମ ପାଇଁ, ଏଇଟା ଆମ ମୁଣ୍ଡ ମୁଣ୍ଡ ବୁଲେଇବୁନି, ଏଇଟା 2 ଜଣ ଯାକ ବସିପାରିବୁ। ସେ ବଡ଼ଥିରେ ତ ବସି ହେବନି, ମୁଣ୍ଡ ବୁଲଉଛି, ବହୁତ ଆସିବ ଜିନିଷ। ଦେଖନ୍ତୁ, ନାଇଁ ନାଇଁ ମୋ ମୁଣ୍ଡ ବୁଲେ, ଛୋଟ ଛୁଆମାନଙ୍କ ପାଇଁ ବି ମିକି ମାଉସ୍ ଆସିଛି। ଏଇଟା ବି ଗୋଟେ ଆସିଛି ଛୋଟ ଛୁଆମାନଙ୍କ ପାଇଁ। ଏଇଟା ଶୀତଳ ଷଷ୍ଠୀ ପାଇଁ ପ୍ରସେସନ୍ ଚାଲିଛି। ଏଇଟା ଲଗ୍ନ ଦେଇଯାଉଛନ୍ତି ନା ବରାତି ଯାଉଛନ୍ତି, ଆମେ ଠିକ୍ ଜାଣିନୁ, ଆମେ ତ ନୂଆ ଏଠି। ଏଇଟା ଯାଉଛନ୍ତି, ଏଇଟା ଯାଉଛନ୍ତି, ପ୍ରସେସନ୍ଟା ବହୁତ ବଢ଼ିଆ ମସ୍ତ କରିଛନ୍ତି। ଦେଖନ୍ତୁ ପ୍ରସେସନ୍ଟା, ଆଜିର ଆମର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ନ୍ୟୁ ୟୁଜର୍ ଥିବେ ପ୍ଲିଜ୍ ଚ୍ୟାନେଲ୍ଟାକୁ ଆମର ସବସ୍କ୍ରାଇବ୍ କରିଦେବେ, ଆଉ ଆପଣମାନଙ୍କର ଭଲ ପାଇଁ ଏମିତି ଦେଉଥିବେ, ଆଉ ଲାଇକ୍ ସେୟାର୍ ମଧ୍ୟ କରିଦେବେ। ଆଉ ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ଥ୍ୟାଙ୍କ୍ ୟୁ, ଜୟ ଜଗନ୍ନାଥ।